ନମସ୍କାର, ମୁଁ ସାନ୍ତନୁ ତ୍ରିପାଠୀ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଆ ସାହିତ୍ୟର ସର୍ବଶ୍ରେଷ୍ଠ ବ୍ୟଙ୍ଗ ସାହିତ୍ୟିକ ଫୁତୁରାନନ୍ଦଙ୍କ ଖିଲିଖିଲିଆ ଗଳ୍ପ ଗ୍ରନ୍ଥର ଏକ କ୍ଷୁଦ୍ର ଗଳ୍ପ ଡିସ୍କୋ ରୋଗ। ଚାଲନ୍ତୁ ତେବେ ଶୁଣିବା। ଗାଁର ଏକ ବଢ଼ିଆ ଥାନରେ କଲେଜ ଟୋକାଏ କେତେଜଣ ମିଶି ଗୋଟାଏ ମେସ୍ କରିଥିଲେ। ଥାନଟି ବେଶ ବଢ଼ିଆ ଥିଲା। ଦକ୍ଷିଣ ପଟେ ଗୋଟାଏ ଖୁବ୍ ବଡ଼ ଫରାକତ ଗୋଚର ଜମିଥିଲା। ଦକ୍ଷିଣୀ ହାୱା ସବୁବେଳେ ଅଜାଡ଼ି ହୋଇ ପଡ଼ୁଥାଏ। ମେସ୍ ପିଲାଙ୍କର ମଶାରୀ ଦରକାର ପଡ଼ୁନଥାଏ। ପବନ ମାଡ଼ରେ ମଶା ଗୋଷ୍ଠୀ କୁଆଡ଼େ ଛିନ୍ଥତର ହୋଇଯାଇଥାନ୍ତି। ଟିକେ ଦୂରରେ ଗୋଟାଏ ବଡ଼ ଜ୍ୱର, ସବୁବେଳେ ପାଣି ଟୁମ୍ଟାମ୍ ହୋଇ ରହିଥାଏ। ପବନ ତାରି ଉପର ଦେଇ ବୋହି ଆସିଲା ବେଳେ ଟିକେ ଶୀତଳ ହୋଇଯାଏ। ଶୀତଳ ପବନ ପିଲାଙ୍କୁ ବେଶ ଉଲୁସାଇ ଦେଉଥାଏ। ପିଲା ଆସୁଥାନ୍ତି, ପିଲା ଯାଉଥାନ୍ତି, ମେସ୍ଟି କିନ୍ତୁ ସବୁବେଳେ ଜାରି ରହିଥାଏ। ପୂର୍ବପଟେ ଠାକୁର ଘର, ଗାଁ ଟୋକାଙ୍କ କ୍ଲବ ଘର। ଠାକୁର ଘରେ ବେଳେବେଳେ ଯାନିଯାତ୍ରା ବେଳେ ହୋ ହୋ ଲାଗିଯାଏ, ତାପରେ ସବୁ ଚୁପଚାପ ହୋଇଯାଏ। ଏଥିରେ ପିଲାମାନଙ୍କର ବିଶେଷ କିଛି ଅସୁବିଧା ହୁଏ ନାହିଁ, ବରଂ ତା ପିଲାମାନଙ୍କର ମନ ହାଲୁକା କରିଥାଏ। କ୍ଲବ ଘରେ ଗାଁ ଟୋକାଏ ତାସ୍ ଖେଳର ଧୂଳି ଉଡ଼ାନ୍ତି, ଏମାନେ କିନ୍ତୁ ଚୁପଚାପ ଖେଳନ୍ତି। କେବଳ ବାଜି ଜିତାପଟ ବେଳେ କୁକୁର କଳି ପରି ହାଉ ହାଉ ପାଟି କରି ଉଠନ୍ତି ଓ ସଙ୍ଗେ ସଙ୍ଗେ ଚୁପଚାପ ହୋଇଯାଇ ସାନି ଖେଳରେ ମାତିଯାଆନ୍ତି। ଏଇଟା ବି ମେସ୍ ପିଲାଙ୍କ ଘୁମଭଙ୍ଗା ଔଷଧ ପରି କାମ କରେ। ମେଣ୍ଢା ଓ ଛେଳିଙ୍କ ପରି ମେସ୍ ପିଲା ଓ ଗାଁ ଟୋକାଏ ମନ୍ଦ ସହବସ୍ତନ କରିନଥିଲେ। ଦିନ କାହାର ସବୁବେଳେ ସମାନ ଯାଏ ନାହିଁ ବୋଲି ଯାହା ଲୋକେ କହନ୍ତି, ସେଇଟା ମେସ୍ ପିଲାଏ ସତ ବୋଲି ଅଙ୍ଗେ ଅଙ୍ଗେ ଲିଭାଇଲେ। ପ୍ରାଣ ଉଲ୍ଲୁସା ଦକ୍ଷିଣ ପବନ କ୍ରମେ ପ୍ରାଣପୀଡ଼କ ହୋଇ ଉଠିଲା। ଦକ୍ଷିଣ ପାଖ ପଡ଼ିଆରେ ଅନ୍ନହୁତି କଣ୍ଟା ଲେଉଟିଆ ବୁଦା ସବୁ କୁଆଡ଼ୁ ମାଡ଼ି ଆସିଲା। ଦିନ କେଇଟାରେ ପଡ଼ିଆ ତମାମ କଣ୍ଟା ଲେଉଟିଆ ମାଡ଼ିଗଲା। ପ୍ରାକୃତିକ ଓ ଅପ୍ରାକୃତିକ ଦୃଶ୍ୟ ଛାତ୍ରମାନଙ୍କ ଦେହ ଓ ମନ ଦୋହଲାଇ ଦେଲା। ଟାଙ୍ଗରା ପଡ଼ିଆ ଅପେକ୍ଷା ଛୋଟ ଛୋଟ ଗଛଯୁକ୍ତ ପଡ଼ିଆର ଦୃଶ୍ୟ ଛାତ୍ରମାନଙ୍କ ମନକୁ ଟାଣି ନେଉଥିଲା। ଲଜ୍ଜା ନିବାରଣ ପାଇଁ ବୁଦାଗୁଡ଼ିକର ଆବିର୍ଭାବ ହେତୁ ସ୍ତ୍ରୀ ପୁରୁଷ ନିର୍ବିଶେଷରେ ଗ୍ରାମବାସୀ ଅତି ଆନନ୍ଦରେ ସେଠାରେ ଦ୍ୱିତୀୟ କର୍ମ ଯୋଗ ସାଧନା କଲେ। କର୍ମ ଯୋଗାନ୍ତେ ଶୌଚ କର୍ମ କରିବାକୁ ଜୋର ମହଜୁଦ ଥିଲା। ଭୂମିର ଉର୍ବରତା ବଢ଼ିବାରୁ କଣ୍ଟାଲେଉଟିଆ ଗଛଗୁଡ଼ିକ ଅତି ଆନନ୍ଦରେ ବଢ଼ିବାକୁ ଲାଗିଲେ। ଗଛ ବଢ଼ିବାରୁ ଦ୍ୱିତୀୟ କର୍ମଯୋଗର ପ୍ରାବଲ୍ୟ ମଧ୍ୟ ବଢ଼ି ଲାଗିଲା। ସୁଲୁସୁଲିଆ ପ୍ରାତଃ ଓ ସନ୍ଧ୍ୟା ଗନ୍ଧବହ ଏହି ବିରାଟ ଯଜ୍ଞସ୍ଥଳ ଉପର ଦେଇ ଆସିଲାବେଳେ ସମସ୍ତ ଗନ୍ଧ ବୋହି ଆଣି ମେସ୍ବାଲଙ୍କ ଉପରେ ଅଯାଚିତ ଭାବରେ ଢାଳି ଛାତ୍ରମାନଙ୍କ ଦେହ ଓ ମନକୁ ପେଲି ପକାଇଲା। ଏହିପରି ଟଣା ଓ ପେଲା ଖାଇ ସେମାନେ ଦୋହଲିଲେ। ସେମାନଙ୍କର ଏଥିରୁ ରକ୍ଷା ପାଇବାର ଉପାୟ କିଛି ନଥିଲା। ଆଙ୍ଗୁଠିରେ ନାକ ଚିପି ଧରି ଭଗବାନଙ୍କୁ ପ୍ରାର୍ଥନା କରିବା ଛଡ଼ା ଅନ୍ୟ ଉପାୟ ନଥିଲା। ନାକଚିପା ଧ୍ୟାନଯୋଗୀ ପରି ସେମାନେ ଦେଖାଯାଉଥିଲେ। ଗ୍ରାମବାସୀଙ୍କ ଦ୍ୱିତୀୟ କର୍ମଯୋଗ ଓ ଛାତ୍ରମାନଙ୍କ ଧ୍ୟାନ ଯୋଗ ସେ ସ୍ଥାନଟିକୁ ସରଗରମ କରିଦେଲା। ଦୁର୍ଭାଗ୍ୟ କେବେ ହେଲେ ଏକୁଟିଆ ଆସେ ନାହିଁ। ମେସ୍ ପାଖରେ ଥିବା ଶାନ୍ତଶିଷ୍ଟ କ୍ଲବ ଘରଟି କ୍ରମେ ଉତ୍ପାତିଆ ହୋଇଉଠିଲା। ଜଣେ କ୍ଲବ ସଭ୍ୟ ସହରକୁ ଯାଇଥିଲା। ଗାଉଁଲି ଟୋକାଏ ସହରକୁ ଗଲେ କିଛି ନା କିଛି ନୂଆ ଜିନିଷଟାଏ ସାଙ୍ଗରେ ନେଇ ଫେରନ୍ତି, ଆଉ ଗାଁରେ ତାକୁ ଚାଲୁ କରିଦେଇ ସାବାସଟା ମାରିନିଅନ୍ତି। ସେ ଟୋକାଟି ଗୋଟାଏ ଫିଲ୍ମ ଦେଖି ଯାଇଥିଲା, ତହିଁରେ ସେ ଡିସ୍କୋ ନାଚ ଦେଖିଲା। ସେ ନାଚଟା ତାକୁ ଭାରି ଭଲ ଲାଗିଲା। ଭେଣ୍ଡାଭେଣ୍ଡିମାନେ ହାତ ଗୋଡ଼ ଛାଟି ସାରା ଦେହକୁ ଥରାଇ ବାୟା ବାୟଣୀ ପରି ନାଚୁଥିଲେ। ବାଜା ପେଁକାଳି ବି କୁଆ ବସରେ ଢେମଣା ରାଗିଣୀରେ କାନା ଫଟାଉଥିଲା। ନାଚ ଓ ସୁରଟାକୁ ସେ ଭଲ ଭାବରେ ମନ ଭିତରେ ରଖିନେଲା। ବାଜା ଓ ନାଚ ଛଡ଼ା ତାର ଆଉ କିଛି ମନେ ରହିଲା ନାହିଁ। ଫିଲ୍ମରେ ଗୀତ ବୋଲାଉଥିଲା ଆଇ ଆମ୍ ଡିସ୍କୋ ଡ୍ୟାନ୍ସର। ଏହି ପଦକ ଘୋଷି ଘୋଷି ଗାଁକୁ ସେ ଫେରିଲା। ଖାଇବା ପିଇବା ହଗିବା ମୁତିବା ଖେଳିବା ଏପରିକି ଶୋଇଲା ବେଳେ ସେ ଗୁଣୁଗୁଣୁ ହୋଇ ଆଇ ଆମ୍ ଡିସ୍କୋ ଡ୍ୟାନ୍ସର ବୋଲିଲା। ବେଳେବେଳେ ନିଦରେ ବିଳିବିଳେଇଲା ଆଉ ଆଉ ଡାଉନ୍ ଡ୍ୟାନ୍ସର। ତା ଘରେ ପହିଲେ ସମସ୍ତେ ଭାବିଲେ ତାକୁ ଭୂତ ପ୍ରେତ ଗ୍ରାସିଛି, ଗୁଣିଆ ଡାକିବାର ଉଦ୍ୟମ କରୁଥିଲେ। ପରେ କଥାଟା ଜଣାପଡ଼ିଯିବାରୁ ଗୁଣିଆ ଡାକିବା ପ୍ରସ୍ତାବ ବନ୍ଦ ରହିଲା। ସେ ଶିଖି ଆସିଥିବା ଡିସ୍କୋ ନାଚକୁ କ୍ଲବରେ ଜଣ ଜଣ କରି ସମସ୍ତଙ୍କୁ ଶିଖାଇଲା। ଟିଣ ଦିକାଠିଆ ନଡ଼ିଆ ପତର କିଆ ପତର ପେଁକାଳି ପାଟି ପେଁକାଳି ଟିଣ ଡବା ଭିତରେ ଗୋଡ଼ି ରହିଥିବା ଝୁମୁକା ଗୋଟାଏ ଫମ୍ପା ଢାବଲ ଓ ପିଟାବାଡ଼ି ବାଦ୍ୟଯନ୍ତ୍ରର କାମ କଲା। ଶିଖା ଶିଖି ପରେ ଯେଉଁଦିନ ପୁରା ରିହର୍ସାଲ ଆରମ୍ଭ ହେଲା ସେଦିନ ଛାତ୍ରମାନଙ୍କ ପଢ଼ାପଢ଼ି ଗୋଲ ହୋଇଗଲା।
ଢୋଢା ଶବ୍ଦ, କିଳକିଳା ରଡ଼ି, ଗଧର୍ବ ଶ୍ୱାନ, ମାର୍ଜାର ରାଗିଣୀରେ କାନପଟା ସଙ୍ଗୀତ ଛାତ୍ରଙ୍କ ପାଠପଢ଼ାକୁ ଗୋଗୋଚ୍ଛା ବାଡ଼ିଆ କରି ତଡ଼ିଦେଲେ। ପହିଲେ ପହିଲେ ପିଲାଏ ଭାବିଲେ ଏ ଉତ୍ପତାଟା ଦିନେ ନା ଦିନେ ପରେ ଉଭେଇଯିବ। ତାହା ନ ହେବାରୁ ସେମାନଙ୍କ ଭାଳେଣୀ ପଡ଼ିଗଲା। ଏହାର ମୁକାବିଲା ପାଇଁ ଏକ ଜରୁରୀ ମନ୍ତ୍ରଣା ଚଳାଇଲେ। ଗାଁ ଟୋକାଙ୍କୁ ଏଥିରେ ନିବୃତ ହେବାକୁ କହିବାରେ କିଛି ଲାଭ ନାହିଁ ବୋଲି ଜଣାଗଲା। କାରଣ ସବୁଗୁଡ଼ାକୁ ଚାରିଦୌଡ଼ି କଟା ଦଣ୍ଡା ବାଳୁଙ୍ଗା ଆଉ ଅଲବତ୍ ବାଙ୍କା ସହରୀ ଦାଦି ଦାଦାମାନଙ୍କ ହାୱା ବାଜିଛି। ଦାଦାଗିରିରେ ସହରୀ ଦାଦାମାନଙ୍କୁ ଟପିବାର ଆପ୍ରାଣ ଚେଷ୍ଟା ଚଲାଇଛନ୍ତି। ଏ ବାଳୁଙ୍ଗା ଗୁଡ଼ାକୁ କହିବା ଯାହା କାନ୍ଥ ବାଡ଼କୁ କହିବା ସେୟା। ଅଳପେଇସା ଗୁଡ଼ାକୁ ଗର୍ଜନ କଲାବେଳେ ସେମାନଙ୍କ ଉପରକୁ ଲକ୍ଷ୍ୟ କରି ପୁଞ୍ଜାଏ ଦିପୁଞ୍ଜା ବୋଲୁଅ ଫୋପାଡ଼ିବା, ପୋଲିସରେ ଏତାଲ ଦେବା, ଗାଁର ମୁରବୀମାନଙ୍କ ଆଗରେ ଫେରାଦ ଦେବା, ବାଳୁଙ୍ଗା ଗୁଡ଼ାଙ୍କର ଭିତରେ ଫଟାଫଟି କରିଦେଇ ଓ କଳି ଲଗାଇଦେଇ ସେମାନଙ୍କର କଲବ ଘରେ ତାଲା ପକାଇଦେବା ଇତ୍ୟାଦି ପ୍ରସ୍ତାବମାନ କଚାକଚ କଟିଗଲା। ଗମ୍ଭୀର ହୋଇ ମୂଳରୁ ଶେଷ ଯାଏ ଶୁଣାଯାଉଥିବା ଜଣେ ବୁଢ଼ା ଛାତ୍ର କହିଲା, ଏସବୁ ବିଲୁଆ ବିଚାରରେ ଖଡ଼ା ସିଝିବା ନାହିଁ, ଏଥିପାଇଁ ଦରକାର ଗୁଗୁରି ପେଞ୍ଚ। ଏଣେ କଣ୍ଟା ଲେଉଟିଆ ବଣ ଆଉ ତେଣେ ଡିସ୍କୋ ନାଚ ଓ ଗୀତ ଏ ଦୁହିଁଙ୍କୁ ମୂଳପୋଚ କରିଦେବାକୁ ହେବ। ମୋ ମୁଣ୍ଡକୁ ଗୋଟାଏ ଉପାୟ ପଇଟିଛି। ଆମ ଭିତରୁ ଦଳେ ପ୍ରଚାର କାମରେ ଲାଗିଯାଆନ୍ତୁ, ଆଉ ଦଳେ ଅଭିନୟ କରନ୍ତୁ। ଏଇଟାକୁ ଖୁବ୍ ଗୁପ୍ତ ରଖିବାକୁ ହେବ, ଧରା ପଡ଼ିଗଲେ ସବୁ ଭଣ୍ଡୁର ହୋଇଯିବ। ଜଣେ ଖବରକାଗଜର ସମ୍ବାଦଦାତାଙ୍କୁ ବରା ପକୁଡ଼ି ବାଇଗଣୀରୁ ପେଟେ ଆଉ ଗୋଟାଏ ଡବଲ ଚା ଖୁଆଇ ଦେବାକୁ ହେବ। ବାସ୍, ଆଉ କିଛି କରିବା ଦରକାର ପଡ଼ିବ ନାହିଁ। କେଇଟା ଦିନ ପରେ ବିଗୁଲ କାଗଜରେ ଖବରଟାଏ ବାହାରିଲା ଯେ ଏବେ ଗୋଟେ ନୂଆ ଅଦ୍ଭୁତ ରୋଗ ଦେଖାଯାଇଛି। ଡାକ୍ତରମାନେ ତାହାର କାରଣ ବାହାର କରିବା ଲାଗି ଦିନରାତି ଲାଗି ପଡ଼ିଛନ୍ତି। ଏ ରୋଗ ସାରା ପୃଥିବୀରେ ବ୍ୟାପିଗଲାଣି। ଆମେରିକା ଓ ରୁଷିଆରେ ଏ ରୋଗର ପ୍ରାଦୁର୍ଭାବ ବହୁତ ବେଶୀ। ଏ ରୋଗର ଲକ୍ଷଣ ହେଲା, ରୋଗୀ ଖାଲି ଡେଇଁବ, କୁଦିବ, ହାତ ଗୋଡ଼ ଛିଞ୍ଚାଡ଼ିବ, ତା ଦେହ ଥରିବ, ଡିସ୍କୋ ଡିସ୍କୋ ବୋଲି ଚିଲେଇବ। ପହିଲି ଏ ଲକ୍ଷଣ ଦେଖାଯିବ, ତାପରେ ରୋଗୀ ଶୋଇ ଶୋଇ ମରିଯିବ। ତାକୁ ଏପରି ହେବାକୁ ବାରଣ କଲେ ସେ ଅଧିକ ଉତ୍ତେଜିତ ହେବ ଓ ଆମନ୍ତ୍ରଣ କରିବ। ରୋଗୀ ପାଟି କଲାବେଳେ ତା ପାଟି ବାଟେ ଭାଇରସ୍ ସବୁ ବାହାରି ବାୟୁ ମାଧ୍ୟମରେ ଭଲ ଲୋକଙ୍କ ଭିତରେ ପଶେ ଓ ତାକୁ ରୋଗରେ ଆକ୍ରାନ୍ତ କରେ। ଏ ରୋଗର ବିଶେଷତ୍ୱ ହେଲା, ରୋଗୀ ଜାଣିପାରେନି ସେ ଡିସ୍କୋ ରୋଗରେ ଆକ୍ରାନ୍ତ ହୋଇଯାଇଛି। ସଙ୍ଗେ ସଙ୍ଗେ ଚିକିତ୍ସା ନହେଲେ ଗାଁ ଗଣ୍ଡା ଓ ସହର ଚାରିଆଡ଼େ ବ୍ୟାପିଯାଏ। ଆମେରିକାରେ ଗୋଟାଏ ସହର ନିଶ୍ଚିହ୍ନ ହୋଇଯାଇଛି। ଜଣେ ଭାରତୀୟ ସାଧୁ ଆମେରିକା ଯାଇଥିଲେ। ସେଠାର ଡାକ୍ତରମାନଙ୍କୁ ଔଷଧଟି ବତାଇ ଦେବାକୁ ସେଠାର ବୈଜ୍ଞାନିକ ତଥା ସରକାର ଆଶ୍ୱସ୍ତ ହୋଇ କୃତଜ୍ଞତା ଜଣାଇ ଅଛନ୍ତି। ଔଷଧଟି ହେଲା ଏହା, କଣ୍ଟା ଲେଉଟିଆ ମୂଳରୁ ଆଣି ଦୁଇ ବାହୁ କିମ୍ବା ହାତରେ ବାନ୍ଧିଦେଲେ ତାର ବାସ୍ନାରେ ଭାଇରସ୍ ସବୁ ନଷ୍ଟ ହୋଇଯାଆନ୍ତି। ରୋଗୀ ପ୍ରତିବାଦ କଲେ ତାକୁ ମାଡ଼ି ବସି ଗୋଡ଼ ହାତ ବାନ୍ଧି ତା ପେଟ ଓ ଛାତିରେ ଏହାକୁ ବାନ୍ଧିଦେବାକୁ ହେବ। ଗୋଟିଏ ଦିନ ବାନ୍ଧି ରଖିଲେ ରୋଗୀ ସମ୍ପୂର୍ଣ୍ଣ ଆରୋଗ୍ୟ ହୁଏ। ଆମେରିକା ଓ ରୁଷିଆ ବହୁ ପରିମାଣରେ କଣ୍ଟା ଲେଉଟିଆ ମୂଳ ଭାରତରୁ ନେଉଛନ୍ତି। ବମ୍ବେରେ ଆମେରିକା ଦୂତବାସ ଏହାକୁ କିଲୋ 200 ଟଙ୍କାରେ କିଣୁଛନ୍ତି। ଏହି ମୂଳ ବିକି ଭାରତ ପ୍ରଚୁର ବୈଦେଶିକ ମୁଦ୍ରା ଲାଭ କରୁଛି। ଉତ୍ତରପ୍ରଦେଶରେ ବହୁ ଚାଷୀ ଧାନ ଚାଷ ବନ୍ଦ କରି କଣ୍ଟା ଲେଉଟିଆ ଚାଷ ଆରମ୍ଭ କରିଦେଲେଣି। ଏ ଖବର ବାହାରି ପଡ଼ିବା ମାତ୍ରେ ଚାରିଆଡ଼େ ଚହଳ ପଡ଼ିଗଲା। ମେସ୍ର ଜଣେ ଛାତ୍ର ସଦ୍ୟ ଦେଖି ଆସିବାର କହିଲା ଯେ ବଡ଼ ଡାକ୍ତରଖାନାରେ 5 ଜଣ ଡିସ୍କୋ ରୋଗୀ ଠୋ ଠୋ ହୋଇ ମରିଗଲେ, ଦୈବ ଦୁର୍ଯୋଗକୁ ହାତ କାହାର। ମେସ୍ରେ 6 ଜଣ ଡିସ୍କୋ ରୋଗରେ ଆକ୍ରାନ୍ତ ହୋଇ ନାଚିଲେ କହୁଥିଲେ। ଗାଁବାଲାଙ୍କ ସାହାଯ୍ୟରେ ଅନ୍ୟମାନେ ସେମାନଙ୍କୁ ମାଡ଼ି ବସି ବାନ୍ଧି ପକାଇଲେ ଆଉ କଣ୍ଟା ଲେଉଟିଆ ମୂଳ ଆଣି ପେଟ ଉପରେ ବାନ୍ଧିଦେଲେ, ତହିଁ ଆର ଦିନ ସେମାନେ ସୁସ୍ଥ ହୋଇଗଲେ। ଅନ୍ୟ ଛାତ୍ରମାନେ ପ୍ରତିଷେଧକ ରୂପେ ମୂଳ ହାତରେ ବାନ୍ଧିବାରୁ ସେମାନଙ୍କ ରୋଗ ହେଲା ନାହିଁ। ଚାରିଆଡ଼େ କୋକୁଆ ଭୋଇ ବ୍ୟାପିଗଲା। ପ୍ରତିଦିନ ଗୋଟାଏ ଦୁଇଟା ରାଜ୍ୟରୁ ଏହି ରୋଗୀମାନଙ୍କ ଖବର ଆସିଲା। କ୍ଲବର ଡିସ୍କୋ ଡ୍ୟାନ୍ସରମାନେ ଗାଁବାଲାଙ୍କ ଚେଷ୍ଟାରେ ବନ୍ଧା ହେଲେ। ଗାଁବାଲା ଏକଜୁଟ ହେବା ଫଳରେ ସେମାନଙ୍କର ଦାଦାଗିରି ଚଳିଲା ନାହିଁ। ଡିସ୍କୋ ଡ୍ୟାନ୍ସ କଥା ସେମାନେ ମନରୁ ପୋଛିଦେଲେ। ଏଣେ କଣ୍ଟା ଲେଉଟିଆ ମୂଳର ଦାମ ବିଷୟରେ ଗରମାଗରମ ଖବର ସବୁ ପ୍ରଚାରିତ ହେଲା। ଦିଲ୍ଲୀରେ କଣ୍ଟା ଲେଉଟିଆ ମୂଳ କିଲୋ ପ୍ରତି 250 ଟଙ୍କା ହୋଇଗଲାଣି। ବେପାରୀ ଲୋକ ଗାଁ ଗଣ୍ଡାରେ ବୁଲି କଣ୍ଟା ଲେଉଟିଆ ମୂଳ ଉପାଡ଼ି ନେଉଛନ୍ତି। ଗାଁବାଲା ଏ ମୂଳର ଦାମ ଜାଣି ନଥିବାରୁ ସେ ବିଷୟରେ ଉଦାସୀନ ରହିଛନ୍ତି। ବହୁ ବେକାର ଲୋକେ ମୂଳ ସଂଗ୍ରହ କରି ଏହି ଏଜେଣ୍ଟମାନଙ୍କୁ ବିକୁଛନ୍ତି ଓ ବେଶ 2 ପଇସା ରୋଜଗାର କରୁଛନ୍ତି। କୋଦଣ୍ଡା ଗ୍ରାମ ପଞ୍ଚାୟତ କଣ୍ଟା ଲେଉଟିଆ ଗଛ ଗୁଡ଼ିକୁ ନିଜ ହାତକୁ ନେଇଛନ୍ତି। ବିନା ଲାଇସେନ୍ସରେ କେହି ଏ ଗଛରେ ହାତ ଦେଇପାରିବେ ନାହିଁ ବୋଲି ପରୱାନା ଜାରି କରିଦେଇଛନ୍ତି।
ଦିଗପହଣ୍ଡି ଗ୍ରାମ ପଞ୍ଚାୟତ ଏ ବେଉସା ହାତକୁ ନେଲା ଗଲା ସପ୍ତାହରେ 15,000 ରୋଜଗାର କରିଛନ୍ତି ଇତ୍ୟାଦି ଇତ୍ୟାଦି। ଏସବୁ ଖବର ପ୍ରକାଶ ପାଇବା ପରେ ଦିନେ ମେସବାଲା ଏ ସକାଳୁ ଉଠି ଦେଖିଲେ ପଡ଼ିଆରୁ ଅଧେ ସାଫ। ତା ପରଦିନ ସକାଳେ ପଡ଼ିଆ ପୁରାପୁରି ସାଫ, ଡିସ୍କୋ ଡ୍ୟାନ୍ସ ଓ କଣ୍ଟାଲେଉଟିଆ ଗଛ ଉଭୟ ସାଫ। ଧନ୍ୟବାଦ।